ଏତେ ବଡ଼ ଲିଚୁ ଲାଇଟ୍ଟାକୁ ନା ଆମେ ଏଇଠି ଲଗେଇବା। ଆରଥର ଦୀପାବଳିରେ ନା ମୁଁ ଏଇ ଲିଚୁଟାକୁ ନେଇକି ଆସିଥିଲି 200 ଟଙ୍କା ଦେଇକି। ମୁଁ ଭାବିଲି ଯେ ଏଥର ଟିକେ ୟୁନିକ୍ ଷ୍ଟାଇଲ୍ରେ ପକେଇବା ଟିକେ ଲିଚୁଟାକୁ, ସେଥିପାଇଁ ଛାତ ଉପରକୁ ପଳେଇଲି। ଛାତ ଉପରେ ଯାଇକି ନା ସେଇ ତଳ ପର୍ଯ୍ୟନ୍ତ ଲାଇଟ୍ଟା ଲାଗିବ, କେମିତି ଲଗେଇମି କେମିତି ଲଗେଇମି ବୋଲି ଭାବିଲି। ତାପରେ ନା ମୁଁ ଘରୁ ଯାଇକି ଗୋଟେ ବଡ଼ ଲମ୍ବା ସୂତାଟେ ନେଇ ଆସିଲି। ତାକୁ ନା ଏପଟ ମୁଣ୍ଡ ରଡ଼ରୁ ସେପଟ ମୁଣ୍ଡ ବାନ୍ଧିଦେଲି ଭଲସେ। ବାନ୍ଧି ସାରିଲା ପରେ ନା ମୁଁ କ'ଣ କଲି ନା ଲିଚୁକୁ ଏପଟରୁ ସେପଟୁ ଓଳିବାକୁ ଲାଗିଗଲି। ମୁଁ ଉପରୁ ଥାଇ ଲିଚୁଟା ପକେଇଦେଲି, ତଳେ ନା ଆମ ସାନ ଝିଅ ତାକୁ ବାନ୍ଧିଲା ବହୁ କଷ୍ଟରେ। ଭାଇ ସାହାବ, ତଳୁ ଉପର ତଳୁ ଉପର ହେଇ ମୋ ହାଲତ ପୁରା ଖରାପ ହେଇଗଲା। ଯାହା କୁହ ଭାଇ, ଏକୁଟିଆ ଲଗାଉଥିଲି ଲିଚୁଟା, ଭାରି କଷ୍ଟ ହେଉଥିଲା। ତଳୁ ଉପର ଖାଲି ହେଇ ହେଇ ହାଲତ ପୁରା ଖରାପ ହେଇଗଲା। ଯେମିତି ସେମିତି କରି ଲିଚୁଟାକୁ ଲଗେଇଦେଲି। ଏତିକି ଜାଗା ଫାଙ୍କା ହେଲା ଯେ, କାହିଁକି ନା ମୋ କତିରେ ଆଉ ଲିଚୁ ନଥିଲା। ୟାକୁ ନା ମୁଁ କାଲି ଫିଲ୍ଅପ୍ କରିବି। ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।